ଆଜ୍ଞା, ଶନି ମନ୍ଦିର ପାଖକୁ ଯିବା ପାଇଁ ହେଲେ ଆପଣଙ୍କୁ କେନ୍ଦୁଝର କଲେକ୍ଟର ଅଫିସ୍ ଛକ ପାଖକୁ ଆସିବାକୁ ପଡ଼ିବ। ତାପରେ ଆପଣ ଏସ୍ ବି I road ଧରିବେ। ଏସ୍ ବି I ରୋଡ଼ରୁ 10 ମିଟର ଆଗକୁ ଗଲେ ଆପଣଙ୍କୁ ଲେଫ୍ଟ ସାଇଡ଼୍ ଗୋଟେ ହୋଟେଲ ପଡ଼ିବ। ହୋଟେଲ ମେଘା ଲେଖା ହେଇଥିବ, ଦେଖନ୍ତୁ। ଠିକ୍ ସେଇ ହୋଟେଲର ଅପୋଜିଟ୍ରେ ଦୁର୍ଗା ମାଙ୍କର ମନ୍ଦିର ଅଛି, ଦେଖନ୍ତୁ। ସେଇ ଦୁର୍ଗା ମାଙ୍କ ମନ୍ଦିରରୁ ଆପଣଙ୍କୁ ଲେଫ୍ଟ ସାଇଡ଼୍ ଯିବା ପାଇଁ ପଡ଼ିବ। ଏଇ ରୋଡ଼ରେ ଆସିବେ। ଏହି ରାସ୍ତାରେ ଆପଣ କିଛି ବାଟ ଅତିକ୍ରମ କଲା ପରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଶନି ମନ୍ଦିର ପଡ଼ିବ, ଦେଖନ୍ତୁ। ତ ସାଙ୍ଗମାନେ, ଆମେ ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲେ, ଦେଖନ୍ତୁ। ଆପଣ ଏଇଠୁ ସବୁ କିଛି କିଣାକିଣି କରିପାରିବେ। ଦୀପ, ଧୂପ, ଫୁଲ, ଯାହା କିଛି ଲଗାଇବା ପାଇଁ ଅଛି ଶନିଦେବଙ୍କ ପାଖରେ, ସବୁ କିଛି ନେଇପାରିବେ ଏଠୁ। ଆହୁରି ବି ବହୁତ ସାରା ଦୋକାନ ଅଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ'ଣ ରହିଛି ମନ୍ଦିର ଭିତରେ ଆଉ କ'ଣ ରହିଛି ମନ୍ଦିରର ସୌନ୍ଦର୍ଯ୍ୟତା। ଆପଣ ଏଠାରୁ ଭୋଗ ବି ନେଇପାରିବେ। ଦେଖନ୍ତୁ, ଏଇଠାରେ ଆଳତି ଲଗାଉଛନ୍ତି। ଆଜ୍ଞା, ଯେହେତୁ ଆଜି ଶନିବାର, ଆଜି ଲୋକଙ୍କ ଭିଡ଼ ଲାଗିବାଟା ସ୍ୱାଭାବିକ। ଦେଖନ୍ତୁ, ବହୁତ ସାରା ଲୋକ ଆସୁଛନ୍ତି। ତ ଆପଣମାନେ ବି ଆସନ୍ତୁ ଶନିବାରରେ ଆଉ ଶନିଦେବଙ୍କୁ ମନସ୍କାମନା କରନ୍ତୁ। ଯାହା କିଛି ମାଗିବାର ଅଛି ମାଗନ୍ତୁ, ସେ ଆପଣଙ୍କୁ ନିଶ୍ଚିନ୍ତ ଦେବେ। ଏଇଠାରେ ଯଜ୍ଞ ହୁଏ, ଦେଖନ୍ତୁ। ଆଉ ଆଉ ଗୋଟିଏ ବାଟ ଅଛି ଏଠି ଆପଣ ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଶନିଙ୍କର ବାହାନ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି। ଆଉ ଗୋଟିଏ ରାସ୍ତା ମଧ୍ୟ ଅଛି, ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୋତେ ବହୁତ ଖୁସି ଲାଗିବ। ନମସ୍କାର, ଜୟ ଜଗନ୍ନାଥ।